ନମସ୍କାର, ମୁଁ ଅମୃତା। ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ସହିତ ଚିଲି ମସରୁମ୍ କିମ୍ବା ଚିଲି ଛତୁର ରେସିପି ସେୟାର କରିବି। ତ ଏ ରେସିପି ବନେଇବା ପାଇଁ ଏଇଠି ମୁଁ ଗୋଟେ ପ୍ୟାକେଟ୍ ବଟନ୍ ଛତୁକୁ ଭଲ ଭାବରେ ଧୋଇକି ନେଇଛି। ତା ସହିତ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ କ୍ୟାପ୍ସିକମ୍, 2 ଇଞ୍ଚ ଅଦା ଆଉ 5ରୁ 6ଟି ରସୁଣ କୋଲା ନେଇଛି। ଏବେ ଆମେ ସବୁ ଛତୁକୁ ଛୋଟ ଛୋଟ ପିସେସ୍ରେ କାଟି ନେବା। ଯଦି ଟିକେ ଛୋଟ ସାଇଜ୍ର ଛତୁ ଅଛି, ତ ଆପଣ ତାକୁ 2 ପିସ୍ କରନ୍ତୁ, ଆଉ ଯଦି ମିଡ଼ିୟମ୍ ସାଇଜ୍ କିମ୍ବା ଟିକେ ବଡ଼ ସାଇଜ୍ ଅଛି, ତ ଆପଣ ତାକୁ 4 ପିସ୍ କିମ୍ବା 3 ପିସ୍ କରିପାରିବେ। ତ ଛତୁ ସବୁକୁ କାଟି ସାରିବା ପରେ ଏବେ ଆମେ ତାକୁ ଗୋଟେ ବାଉଲରେ ରଖିଦେବା, ଆଉ ଏବେ ଆମେ କ୍ୟାପ୍ସିକମ୍ ଆଉ ପିଆଜକୁ କାଟି ନେବା। କ୍ୟାପ୍ସିକମ୍କୁ ଆମେ ପ୍ରଥମେ ତା'ର ଆଗ ଭାଗ ଆଉ ପଛ ଭାଗକୁ ଟିକେ କାଟିଦେବା। ତାପରେ ତାକୁ ମଝିରୁ 2 ଫାଳ କରିକି ଆହୁରି 6 ପିସ୍ କରିଦେବା। ତାପରେ ତାକୁ ଛୋଟ ଛୋଟ ପିସେସ୍ରେ କାଟି ନେବା। ଏଇଠି ମୁଁ ସ୍କୋୟାର ପିସ୍ କରିଛି, ଆପଣ ଚାହିଁଲେ ଟ୍ରାଙ୍ଗଲ୍ ପିସ୍ ବି କରିପାରିବେ। ଏବେ ପିଆଜକୁ କାଟିବା ପାଇଁ ପ୍ରଥମେ ତାକୁ ମଝିରୁ 2 ଭାଗ କରିକି କାଟିଦେବେ। ତାପରେ ତା'ର ଆଗ ଭାଗ ଆଉ ପଛ ଭାଗକୁ ଟିକେ କାଟିଦେବେ, ଆଉ ତାପରେ ମଝିରୁ 2 ଫାଳ କରିକି ତାକୁ ଆପଣ ଏମିତି ଗୋଟେ ଗୋଟେ ପାଖୁଡ଼ା କରିକି ଖୋଲି ନେବେ। ତ ପିଆଜକୁ ଆମେ ଏମିତି ହିଁ କାଟିବା। ଏବେ ଆମେ ଅଦା ଆଉ ରସୁଣକୁ ଛୋଟ ଛୋଟ ପିସେସ୍ରେ କାଟି ନେବା। ଅଦା ଏଇଠି ମୁଁ 2 ଇଞ୍ଚ ନେଇଛି, ତାକୁ ଆମେ ପୁରାପୁରି ଚୁନା ଚୁନା କରିକି କାଟି ନେବା। ଆପଣ ଯେତେ ଛୋଟ ପାରିବେ, ଅଦାକୁ ସେମିତି ହିଁ ଛୋଟ ଛୋଟ କରିକି କାଟି ନେବେ। ତା ସହିତ ଏଇଠି ମୁଁ 5ରୁ 6ଟି ରସୁଣ କୋଲା ନେଇଛି, ତାକୁ ବି ଆମେ ପୁରାପୁରି ଛୋଟ ଛୋଟ ପିସେସ୍ରେ କାଟି ନେବା। ଯଦି ଆପଣ ଏମିତି କାଟିବା ପାଇଁ ଚାହୁଁନାହାନ୍ତି, ତ ଆପଣ ଚପର ୟୁଜ୍ କରିକି ବି ଅଦା ଆଉ ରସୁଣକୁ ଛୋଟ ଛୋଟ ପିସେସ୍ରେ କାଟିପାରିବେ। ଏବେ ଆମେ ଛତୁକୁ ଫ୍ରାଏ କରିବା। ତ ସେଥିପାଇଁ ଆମେ କାଟିକି ରଖିଥିବା ଛତୁ ଉପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତା ସହିତ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଇଟା ରାଗ ଲାଗିବନି, କେବଳ ଭଲ କଲର୍ ଆସିବ। ତା ସହିତ 3 ଛୋଟ ଚାମଚ ଅଦା, ରସୁଣ ଆଉ ଲଙ୍କାର ବଟା ଦେଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ସବୁକିଛି ଭଲ ଭାବରେ ମିଶିଗଲା ପରେ ଏବେ ଆମେ ଏଥିରେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର ଦେଇଦେବା, ଆଉ ୟାକୁ ଭଲ ଭାବରେ ମିଶାଇ ନେବା। ତ ଆପଣ 2 ବଡ଼ ଚାମଚ ଆରାରୁଟ୍ ପାଉଡ଼ର କିମ୍ବା କର୍ଣ୍ଣଫ୍ଲୋର୍କୁ ଏକା ସହିତ ଦେବେନି। ପ୍ରଥମେ ଗୋଟେ ଚାମଚ ଦେବେ ଆଉ ତାକୁ ଭଲ ଭାବରେ ମିଶାଇ ନେବେ। ତାପରେ ଆପଣ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଏଥିରେ ଆଡ଼୍ କରିକି ପୁଣି ଥରେ ଭଲ ଭାବରେ ମିଶାଇ ନେବେ। ଯଦି ଆପଣଙ୍କୁ ଲାଗିବ କି ଏଥିରେ କର୍ଣ୍ଣଫ୍ଲୋର୍ କମ୍ ଅଛି, ତ ଆପଣ ଆଉ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଏଥିରେ ଦେଇକି ଭଲ ଭାବରେ ମିଶାଇ ନେବେ। ଏମିତି କରିଲେ ଏଇଟା ବହୁତ ହି ବଢ଼ିଆ ଭାବରେ କୋଟ୍ ହେଇଥାଏ। ଏବେ ଆମେ ଛତୁକୁ ଫ୍ରାଏ କରିବା। ତ ସେଥିପାଇଁ ଆମେ ତେଲ ଗରମ କରିନେବା। ତେଲକୁ ଆପଣ ମିଡ଼ିୟମ୍ ଗରମ କରିବେ। ତାପରେ ଏଥିରେ ଆପଣ ଗୋଟେ ଗୋଟେ କରିକି ସବୁ ଛତୁ ପିସେସ୍କୁ ଦେଇକି ତାକୁ ଫ୍ରାଏ କରିନେବେ। ଏଇଟାକୁ ଫ୍ରାଏ ହେବା ପାଇଁ ପାଖାପାଖି 5ରୁ 7 ମିନିଟ୍ ଲାଗିବ। ତ ଆପଣ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଛତୁକୁ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଅଧିକ ହାଇ ଫ୍ଲେମ୍ କିମ୍ବା ଲୋ ଫ୍ଲେମ୍ରେ ଛତୁକୁ ଫ୍ରାଏ କରିବେନି। ଯଦି ଅଧିକ ହାଇ ଫ୍ଲେମ୍ରେ କରିବେ, ତ ସେଇଟା ଭଲ ଭାବରେ ସିଝି ପାରିବନି, ଟିକେ ପୋଡ଼ିଲା ଭଳିଆ ହେଇଯିବ। ଆଉ ଯଦି କମ୍ ଗରମ ତେଲରେ ଛାଣିବେ, ତ ସେଇଟା ବହୁତ ସାରା ତେଲ ପିଇଯିବ। ତ ସେଥିପାଇଁ ଯେତେବେଳେ ତେଲଟା ମିଡ଼ିୟମ୍ ଗରମ ହେଇଯିବ, ସେତେବେଳେ ହିଁ ଆପଣ ଏଥିରେ ଛତୁ ପିସେସ୍କୁ ଦେଇକି ଫ୍ରାଏ କରିବେ, ଆଉ ତାକୁ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଯେତେବେଳେ ଛତୁଟା ଭଲ ଭାବରେ ଛଣା ହେଇଯିବ, ତ ତାକୁ ଆପଣ ତେଲରୁ କାଢ଼ିଦେବେ, ଆଉ ବାକି ସବୁ ଛତୁକୁ ବି ସେମିତି ହିଁ ଛାଣିକି ରେଡ଼ି କରିନେବେ। ତ ଏଇଠି ମୁଁ ଛତୁକୁ 2ଟି ବ୍ୟାଚ୍ରେ ଫ୍ରାଏ କରୁଛି। ଛତୁକୁ ଆପଣ ଫ୍ରାଏ କରିଲା ସମୟରେ କିଛି ଜିନିଷର ଧ୍ୟାନ ରଖିବେ, ଯେମିତିକି ତେଲଟା ଭଲ ଭାବରେ ଗରମ ହେଇଥିବା କଥା। ତେଲ ମିଡ଼ିୟମ୍ ଗରମ ହେଲା ପରେ ହିଁ ଆପଣ ଏଥିରେ ଛତୁକୁ ଦେବେ। ତେଲକୁ ବହୁତ ହି ଅଧିକ ଗରମ କରିକି ଛତୁକୁ ପକାଇବେନି, ନହେଲେ ସେଇଟା ଭଲ ଭାବରେ ସିଝିବନି ଆଉ ବାହାରୁ ପୋଡ଼ିଲା ଭଳିଆ ହେଇଯିବ। ଆଉ ଯଦି ତେଲ ଭଲସେ ଗରମ ହେଇନଥିବ ଆଉ ଆପଣ ସେଥିରେ ଛତୁକୁ ପକାଇଦେବେ, ତ ସେଇଟା ବହୁତ ସାରା ତେଲ ପିଇଯିବ ଆଉ ଖାଇବା ପାଇଁ ଜମାରୁ ଭଲ ଲାଗିବନି। ତ ଦେଖନ୍ତୁ, ଏଇଠି ମୁଁ ସବୁ ଛତୁକୁ ଫ୍ରାଏ କରି ନେଇଛି। ଏବେ ଆମେ ଚିଲି ବନେଇବା। ତ ସେଥିପାଇଁ ଆମେ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ଦେଇଦେବା 2 ବଡ଼ ଚାମଚ ତେଲ। ତେଲ ଗରମ ହେଇଗଲେ ଏଥିରେ ଆମେ କାଟିକି ରଖିଥିବା ଅଦା ଆଉ ରସୁଣକୁ ଦେଇଦେବା। ତ ୟାକୁ ଟିକେ ସ୍ପାଇସି ବନେଇବା ପାଇଁ ଏଇଠି ମୁଁ ଅଳ୍ପ ଟିକେ ଲଙ୍କାକୁ ବି କାଟିକି ଦେଉଛି। ଯଦି ଆପଣ ସ୍ପାଇସି ପସନ୍ଦ କରନ୍ତିନି, ତ ଆପଣ ୟାକୁ ସ୍କିପ୍ କରିପାରିବେ। ୟାକୁ ଏବେ ଆମେ ପାଖାପାଖି 10ରୁ 20 ସେକେଣ୍ଡ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିଦେବା। ଅଦା ରସୁଣ ଭଜା ହେଇଗଲା ପରେ ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା, ଆଉ ୟାକୁ ମଧ୍ୟ ପାଖାପାଖି ଗୋଟେ ମିନିଟ୍ ପାଇଁ ଏମିତି ହିଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆପଣ ଫ୍ଲେମ୍କୁ ଅଧିକ ହାଇ କିମ୍ବା ଲୋ କରିବେନି, ଏମିତି ହିଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ନହେଲେ ଏସବୁ ଟିକେ ପୋଡ଼ିଲା ଭଳିଆ ହେଇଯିବ। ଏବେ ମୁଁ ଏଥିରେ 2 ଚାମଚ ଯେତିକି ପାଣି ଆଡ଼୍ କରୁଛି, ଯେଉଁଥିରେ କି ଏଇଟା ଜମାରୁ ବି ପୋଡ଼ିବନି। ତ ପାଣି ଦେଇକି ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ପିଆଜ ଆଉ କ୍ୟାପ୍ସିକମ୍ ଏଇଠି ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ 1 ଚାମଚ ଯେତିକି ସୋୟା ସସ୍ ଦେଇଦେବା ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବା। ସୋୟା ସସ୍କୁ ଆପଣ ପ୍ରଥମେ ଦେଇକି ଏମିତି ମିଶାଇ ନେଲେ ସେଇଟା ଜମାରୁ ବି କଳା ରଙ୍ଗ ଆସିବନି, ଆଉ ଏଇଟା ସାମାନ୍ୟ ଟିକେ ଲାଲ ରଙ୍ଗ ମଧ୍ୟ ଦେଖାଯିବ। ତ ସୋୟା ସସ୍ ଦେଇସାରିବା ପରେ ଏବେ ଆମେ ଏଥିରେ ଆଡ଼୍ କରିବା 2 ବଡ଼ ଚାମଚ ଟମାଟୋ ସସ୍, ତା ସହିତ 1 ବଡ଼ ଚାମଚ ଚିଲି ସସ୍, ଆଉ ୟାକୁ ବି ଆମେ ଭଲ ଭାବରେ ମିଶାଇ ନେବା। ତ ସସ୍ ଦେଇସାରିବା ପରେ ଆମେ ଫ୍ଲେମ୍କୁ ଲୋ କରିଦେବା ଆଉ ୟାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ 1 ପିଞ୍ଚ ଯେତିକି ଲୁଣ ଦେଇଦେବା, ତା ସହିତ ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, 1 ଚାମଚ ଚିକେନ୍ ମସଲା, ସବୁକୁ ଭଲ ଭାବରେ ମିଶାଇ ନେବା। ଏଇଠି ମୁଁ ଲୁଣ କମ୍ ଦେଇଛି, କାହିଁକିନା ସସ୍ରେ ବହୁତ ଲୁଣ ଥାଏ। ତ ସେଇ ହିସାବରେ ଆପଣ କେବଳ ଅଳ୍ପ ଟିକେ ହିଁ ଲୁଣ ଏଥିରେ ଆଡ଼୍ କରିବେ। ଏବେ ଆମେ ଏଥିରେ ଛାଣିକି ରଖିଥିବା ସବୁ ଛତୁକୁ ଦେଇଦେବା ଆଉ ଫ୍ଲେମ୍କୁ ଏବେ ମିଡ଼ିୟମ୍ରେ ରଖିକି ୟାକୁ କିଛି ସମୟ ପାଇଁ ମିଶାଇ ନେବା। ପାଖାପାଖି 1 ମିନିଟ୍ ପାଇଁ ଆମେ ୟାକୁ ଏମିତି ରୋଷେଇ କରିନେବା ଆଉ ତାପରେ ଆମର ଚିଲି ଛତୁ ରେଡ଼ି ହେଇଯିବ। ଯଦି ଆପଣ ୟାକୁ ଗ୍ରେଭି ବନେଇବା ପାଇଁ ଚାହୁଁଛନ୍ତି, ତ ସସ୍ର କ୍ୱାଣ୍ଟିଟି ଟିକେ ଅଧିକ ପକାଇବେ, ତା ସହିତ ପାଣି ଦେଇକି ୟାକୁ ଫୁଟେଇ ନେବେ, ତ ଏଇଟା ଆପଣଙ୍କର ଗ୍ରେଭି ଭଳିଆ ହେଇଯିବ। ଆଉ ଯଦି ଆପଣ ଏମିତି ହିଁ ଡ୍ରାଏ ଚାହୁଁଛନ୍ତି, ତ ମୁଁ ଯେମିତି କରିଛି ସେମିତି ବି ଫଲୋ କରିକି ବନେଇ ପାରିବେ। ଆଉ ଏଇଠି ଆମର ଗରମା ଗରମ ଚିଲି ଛତୁ ରେଡ଼ି ହେଇଯାଇଛି। ଆପଣ ୟାକୁ ଭାତ, ରୁଟି କିମ୍ବା ନାନ୍ ସହିତ ସର୍ଭ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଆଶା କରିବି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆକୁ ଏମିତି ହିଁ ରେସିପିସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।